ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ଫୋନ୍ ପାଇଁ ଗୋଟେ ବହୁତ ହି ବଢ଼ିଆ ସିକ୍ରେଟ୍ ସେଟିଂ କହିବାକୁ ଯାଉଛି, ଯାହାକି ଆପଣଙ୍କର ବହୁତ ସାରା କାମରେ ଆସିବ। ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ଏ ଟ୍ରିକ୍ସଟି ଆପଣଙ୍କୁ ଆଗରୁ କେହି ବି ଜଣାଇ ନଥିବେ। ତ ଏ ଟ୍ରିକ୍ସରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଆପଣ ଆପଣଙ୍କ ଫୋନ୍ର ଭଲ୍ୟୁମ୍କୁ 300 ଗୁଣା ଅଧିକ ବଢ଼େଇ ପାରିବେ। ତ ଏବେ ଆପଣ ଆପଣଙ୍କ ଫୋନ୍ରେ ଗୀତ ବାଜିଲା ବେଳକୁ ଯେତିକି ଜୋର୍ରେ ଆପଣଙ୍କ ଗୀତ ବାଜିଲେ ଶୁଣାଯାଏ, ତା'ର 300 ଗୁଣାରୁ ଅଧିକ ଜୋର୍ରେ ଶୁଣାଯିବ ଆପଣଙ୍କ ଫୋନ୍ରେ ଖାଲି ଏଇ ଗୋଟିଏ ସିକ୍ରେଟ୍ ସେଟିଂ ଆପଣ କରିଦେଉଛନ୍ତି। କିଭଳି କ'ଣ ଆପଣଙ୍କ ଫୋନ୍ର ସାଉଣ୍ଡକୁ 300 ଗୁଣା ଅଧିକ ବଢ଼େଇବେ, ତାହା ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲ୍ରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଏଇ ସିକ୍ରେଟ୍ ସେଟିଂଟି କରିବାକୁ ହେଲେ ଆପଣଙ୍କ ଫୋନ୍ରେ ଏଥିପାଇଁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ର ଡାଉନଲୋଡ଼୍ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଛି, ଟାଇଟେଲ୍ରେ ଓକେ କରନ୍ତୁ, ଡିସ୍କ୍ରିପ୍ସନ୍ ଅନ୍ ହେଇଯିବ, ସେଇଠୁ ଓକେ କରିକି ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଏଣ୍ଡ ସିମ୍ପଲି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ତଳେ ଓପନ୍ କରିବେ, ଆପଣଙ୍କ ପାଖରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଠି ଆପଣ ତଳେ ଦେଖିପାରୁଥିବେ ଗୋଟେ ସେଟିଂସ୍ର ଅପ୍ସନ୍ ଅଛି, ସିମ୍ପଲି ଆପଣ ଏବେ ସେଟିଂସ୍ ଅପ୍ସନ୍ ଭିତରକୁ ଯିବେ। ସେଟିଂସ୍ ଅପ୍ସନ୍ ଭିତରକୁ ଆସିଲା ପରେ ଏଇଠି ଆପଣଙ୍କୁ ସୋ ଭଲ୍ୟୁମ୍ କଣ୍ଟ୍ରୋଲ୍ରୁ ଅଣ୍ଟିକ ହେଇକି ଥିବ, ଆପଣଙ୍କୁ ଏଇଟା ଏବେ ଏଠି ଟିକ୍ କରିବାକୁ ପଡ଼ିବ। ସୋ ଭଲ୍ୟୁମ୍ କଣ୍ଟ୍ରୋଲ୍ ଟିକ୍ କରିସାରିଲା ପରେ ଆପଣ ଏଠି ଭଲସେ ଦେଖିଦିଅନ୍ତୁ। ଏଇ ଆପ୍ଲିକେସନ୍କୁ ସେଟିଂ ଭିତରକୁ ଗଲାପରେ ଆପଣଙ୍କର ଏଇ 3ଟି ଅପ୍ସନ୍ରେ ଟିକ୍ ରହିବା ଦରକାର, ଆଉ କିଛି ବି କରିବାର ନାହିଁ, କେବଳ 3ଟି ଅପ୍ସନ୍ରେ ଟିକ୍ ରଖନ୍ତୁ। ତା'ପରେ ଏଇଠି ଆପଣଙ୍କୁ ଗୋଟେ ଅପ୍ସନ୍ ଦେଖିବାକୁ ମିଳିଯିବ, ମ୍ୟାକ୍ସିମମ୍ ଆଲାଉଡ଼୍ ବୁଷ୍ଟ, ସିମ୍ପଲି ଏବେ ତା'ପରେ ଓକେ କରିବେ। ତା'ପରେ ଓକେ କରିସାରିଲା ପରେ ଆପଣଙ୍କୁ ଏଠି 10ରୁ 100 ଯାଏଁ ବହୁତ ସାରା ଅପ୍ସନ୍ ମିଳିଯିବ। ତ ମୁଁ ଆପଣଙ୍କୁ ଆଗରୁ କହି ରଖୁଛି, ଯଦି ଆପଣ ଆପଣଙ୍କ ଫୋନ୍କୁ ନୂଆ କିଣିଛନ୍ତି, ମାନେ ଗ୍ୟାରେଣ୍ଟି ପିରିୟଡ଼୍ ଭିତରେ ଅଛି, 1 ବର୍ଷ ଯାଏଁ ଗ୍ୟାରେଣ୍ଟି ଥାଏ, 1 ବର୍ଷ ଭିତରେ ଯଦି ଫୋନ୍ ଅଛି, ତାହେଲେ ଆପଣ ଆପଣଙ୍କ ଫୋନ୍କୁ 80 କିମ୍ବା 90% ରଖିଲେ କିଛି ଅସୁବିଧା ନାହିଁ। କାହିଁକିନା ଏ ଆପ୍ଲିକେସନ୍ ଦ୍ୱାରା ଆପଣ ଆପଣଙ୍କ ଫୋନ୍ର ଭଲ୍ୟୁମ୍କୁ ପୁରା 300 ଗୁଣାରୁ ଅଧିକ ଆପଣ ବଢ଼େଇ ପାରିବେ। କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କ ଫୋନ୍ର ସ୍ପିକର୍ର କାପାସିଟି ଯେତିକି ସିଏ ସେତିକି ସାଉଣ୍ଡ ଦେଉଥିଲା, ଯଦି ଆପଣ ତାକୁ ବଢ଼େଇବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ସ୍ପିକର୍ ଉପରେ ପ୍ରେସର୍ ପଡ଼ିପାରେ। ଯଦି ଆପଣଙ୍କ ନୂଆ ଫୋନ୍ ହେଇଥିବ, ଗ୍ୟାରେଣ୍ଟି ପିରିୟଡ଼୍ ଭିତରେ ଥିବ, ତାହେଲେ ଆପଣ 80 କିମ୍ବା 90% ରଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି ଆପଣଙ୍କ ସ୍ପିକର୍ର କୌଣସି ଖରାପ ହେଲା, ତାହେଲେ ଆପଣ ଗ୍ୟାରେଣ୍ଟି ପିରିୟଡ଼୍ ଭିତରେ ଥିବ, ଆପଣ ଚାହିଁଲେ ଫୋନ୍କୁ ଯାଇକି ରିପେୟାର୍ କରିପାରିବେ। ଆଉ ଯଦି ଆପଣଙ୍କର କିଛି ପୁରୁଣା ଫୋନ୍ ଅଛି, ମାନେ 2 ବର୍ଷ ଭଳିଆ ହୋଇଯାଇଛି ଫୋନ୍, ତାହେଲେ ମୁଁ ରେକମେଣ୍ଡ କରୁଛି ଆପଣ 60 କିମ୍ବା 70% ଭିତରେ ରଖନ୍ତୁ, ଆପଣଙ୍କ ସ୍ପିକର୍ର କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଆପଣ ବିଶ୍ୱାସ ବି କରିପାରିବେନି, 60 କିମ୍ବା 70% ରଖିଲେ ବି ଆପଣଙ୍କ ଫୋନ୍ର ସାଉଣ୍ଡ ଏତେ ଗୁଣା ବଢ଼ିଯିବ ନା, ଆପଣ ଭାବିବି ପାରିବେନି ଆପଣଙ୍କ ଫୋନ୍ରେ ମ୍ୟୁଜିକ୍ ବାଜୁଛି କିମ୍ବା ଆପଣଙ୍କ ଫୋନ୍ର ସାଉଣ୍ଡ ଏତେ ଜୋରେ ବଢ଼ିଯାଇଛି। ତ ସିମ୍ପଲି ମୁଁ ଏଠି ରେକମେଣ୍ଡ କରୁଛି, ଯଦି ଆପଣ ପୁରୁଣା ଫୋନ୍ ହୋଇଥିବ, ତାହେଲେ 60% ରଖନ୍ତୁ। ଆଉ ଯଦି ଆପଣ ନୂଆ ଫୋନ୍ ହୋଇଥିବ, ୱାରେଣ୍ଟି ପିରିୟଡ଼୍ ଭିତରେ ଥିବ, ତାହେଲେ 80 କିମ୍ବା 90% ରଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି 60% ରଖିଲି, ତ ସିମ୍ପଲି ଓକେ କରିଦେଲି। ବାସ୍ ଏତିକି କରିସାରିଲା ପରେ ଏବେ ଆପଣ ଆପ୍ଲିକେସନ୍କୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏଇଭଳି ଭାବରେ ଅପ୍ସନ୍ ଆସିବ, ଏଣୁ ଭଲ୍ୟୁମ୍ ଆଉ ବୁଷ୍ଟର ଅପ୍ସନ୍ ଥିବ, ସିମ୍ପଲି ଆପଣ ଏଠି ଟୋଟାଲ୍ ଏଇ ଦୁଇଟାକୁ ଫୁଲ୍ କରିଦେବେ। ଫୁଲ୍ କରିକି ଏତିକି କାମ ଆପଣଙ୍କର ରହିଛି, ଏତିକି କାମ କରି ଆପଣ ଛାଡ଼ି ଦିଅନ୍ତୁ। ଏବେ ଆପ୍ଲିକେସନ୍କୁ ବ୍ୟାକ୍ କରି ଆପ୍ଲିକେସନ୍କୁ କ୍ଲୋଜ୍ କରିଦେବେ। ଏବେ ଯଦି ଆପଣଙ୍କ ଫୋନ୍ରେ ଆପଣ ଗୀତ ବଜେଇବେ ନା, ଆପଣ ନିଜେ ବି ବିଶ୍ୱାସ କରିପାରିବେନି ଆପଣଙ୍କ ଫୋନ୍ର ସାଉଣ୍ଡ ଏତେ ଗୁଣା ବଢ଼ିଯାଇଥିବ। ଯଦି ଆପଣ ପୁଣି ସାଉଣ୍ଡକୁ କମାଇବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ଏଠି ଉପରୁ ନୋଟିଫିକେସନ୍ ବାହାରେ ଓକେ କରିବେ। ଏଇଠି ଆପଣଙ୍କୁ ବୁଷ୍ଟ ଇନ୍ ଅନ୍ ଗୋଟେ ଅପ୍ସନ୍ ଥିବ, ସିମ୍ପଲି ତା'ପରେ ଓକେ କରିସାରିଲା ପରେ ଆପଣ ଗୋଟେ ଅଫ୍ର ଅପ୍ସନ୍ ଆସିବ, ସିମ୍ପଲି ଅଫ୍ ଉପରେ ଓକେ କରିଦେଲା ପରେ ଆପଣଙ୍କ ସାଉଣ୍ଡ ପୂର୍ବରୁ ଯେଉଁଭଳି ଥିଲା ସେହିଭଳି ଭାବରେ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ, ତ ଲାଇକ୍ କମେଣ୍ଟ ସେୟାର ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।